नमस्कार टुडेट थ्री को स्वागत करुच्छी रश्मि मालकानगिरी नगर भवन परिसर में प्रोग्रेसिव सिटीजन फोरम तरफ जिलार 27वां प्रतिष्ठा दिवस पालित होई कार्यक्रम में मुख्य अतिथि भाव जोगदे सांसद रमेश माझी अवसर में रेल लाइन मेडिकल कॉलेज और शिल्प प्रतिष्ठा प्रकल्प उपर गुरुत्वारोप करा पूर्वतन विधायक निमाई सरकार जिला आदिवासी उन्नयन परिषद अध्यक्ष मानस मडकामी जिला परिषद अध्यक्ष दशरथ पड़ियामी प्रमुख जोगदे जिलार विकास अग्रगति संपर्क में आलोचना करते सिटीजन फोरम तरफ एक आयोजन होता है जिला गठन रतीस वर्ष मुक्ति अवसर कार्यक्रम होता है प्रोग्रेसिव सिटीजन फोरम को धन्यवाद देवी एवं सुंदर सुंदर कार्यक्रम कर विशेषकर विभिन्न क्षेत्र में जो मानक समाज प्रति जो मानक अवदान रही उत्साहित करोत्साहित करोरम को धन्यवाद देवी एवं आम सब देखु मलकानगि जिला को प्रत्येक क्षेत्र में कि विकसित जिला हो पार से दलमत निर्वेश समस्त आम एकाठी होती है मलकानगि जिला उन्नति पथरे प्रोग्रेसिव सिटीजन फोरम तरफ मलकानगि नगर भवन मलकानगि जिलार 27वां प्रतिष्ठा दिवस मन पकड़ाई मीटिंग आयोजन करहीपर जिलार अन्न्य जगार मेसेज पढ़ाई चेस्ट कर शिक्षक समूह तरफ मलकानगि जिलापा कार्यालय सम्मुख में विक्षोभ प्रदर्शन कर हाथीबाड़ी आश्रम विद्यालय छात्र मृत्यु घटन शिक्षकों आक्रमण को विरोध कर अनुसूचित जाति और जनजाति विभाग शिक्षक शिक्षयित्री मैंने विक्षोभ प्रदर्शन करते एने एक शोभायात्रा बसस्टाण्र बाहर जिलापा अफिस जाए अतिरिक्त जिलापा और जिला मंगल अधिकारी दावीपत प्रदान कर आमर भाई मान को शिक्षक भाई मान एवं मेटन दीदी मान को जो भाया अत्याचार करुंट तार प्रतिवाद रे आम गोटे शांतिपूर्ण भाव को आज प्रतिवाद करुच्छू आज सरकार आम कथा बिल्कुल मानुना आम मेस जो दायित्व दि जाए संपूर्ण भाव में आम चढ़े नहीं कि अन्य क्या हस्तांतर करूँ आमको मेस रो दरकार ना आमको संपूर्ण भाव में शिक्षा उपरे गुरुत्व दिंतु आम शिक्षा दान करू ता व्यतीत अगर कौन से कम करू ना सरकार जदि आज प्रशासन नमान लागू एभलिया आंदोलन करिबे मयूरभंज जिला झारपोखरिया थाना पक्षर आम पुलिस समिति बैठक अनुष्ठित होई आईएसी शरद कुमार महाबेली एथिरे सभापतित्व करितबा बेले कैलाश चंद्र बसा बंकी महापात्र एसआई नित्यानंद महांती सांबादिक कृष्णा केशव दास मलय नायक प्रमुख जोग देथिले एथिरे थानाधिकारी मो सरकार योजना विषय कौन रही से विषय आलोकपात करने सहित जनसाधारण वरिष्ठ नागरिक महिला शिशु मान सुरक्षा व्यवस्था उचित पदक्षेप ग्रहण कर शारदीय दुर्गा पूजा पाई सबुठे उत्सव मुखर केन्दुझर जिला हरिचंदनपुर दुर्गा पूजा पाई प्रस्तुति चूड़ांत पर्यायर पहुंची हरिचंदनपुर तल पर्यायर दशभुजा मूर्ति कार्य शेष पर्यायर पहुंची बेले तोरण कार्य जोरसोर चली पांच दिन धरी बेस आडंबर चलो एही कार्यक्रम श्रद्धालु श्रृंखलित दर्शन पर कमिटी पक्षर व्यवस्था कर अवसर में मागणा अन्नप्रसाद बंटन बंदोबस्त कर ଏଠି 18 ବର୍ଷ ହେଲା ମୁଁ କରିଆସୁଛି ଆଉ ଏମିତି ଛୋଟରୁ ବଡ଼ ମାନେ ବହୁତ ବଡ଼ ହେଇସାରିଲାଣି ଅନୁଷ୍ଠାନ ବି ଆଗେଇ ଚାଲିଛି ଆଉ 18 ବର୍ଷ ହେଲା ହିଁ କାମ କରିଛି ଏଠି ସବୁଥିରେ ଭଲ ପୂଜା ଭଲ ଜାକଜକମରେ ହୁଏ ଆଉ ଏସବୁ ହୁଏ ଆଉ ରଙ୍ଗ କାମ ଆଉ ଅଳ୍ପ ବାକି ଅଛି କାଲି ସୁଦ୍ଧା ସରିଯିବ ଆଉ ଏତିକି ଆମର ଏଇ ଯେ ସାର୍ବଜନୀନ ପୂଜା ଆଜିକୁ 18 ବର୍ଷ ଏ ବର୍ଷକୁ 18 ବର୍ଷ ହେଲାଣି ଏଇଭଳିଆ ଚାଲିଛି ଆଜି ଶେଷ ପର୍ଯ୍ୟାୟ ଏସବୁ ପୂଜା ଆମର ମୂର୍ତ୍ତି କାମ ସରିଗଲାଣି ଡେକୋରେସନ୍ ଚାଲିଛି ଆଉ ସବୁ ବର୍ଷ ବୋଲି ବାଘ ବି ଏ ବର୍ଷ ଭଲ ଅଛି ଏ ବର୍ଷ ବି କଳସ ଆମର 5 ତାରିଖ ଆସିବ
ଆଉ ସେ ସକାଳ 7:30 to 9 ଭିତରେ କଳସ ଯାତ୍ରା ଅଛି। ଆଉ ସବୁ ବର୍ଷ ପରି ଏ ବର୍ଷ ବି କାର୍ଯ୍ୟକ୍ରମ ହେବ। ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। ହରିଚନ୍ଦନପୁର ଠାରୁ ତେଲକୋଇଲି ସଂଯୋଗ କରୁଥିବା ରାସ୍ତାଟି ଲଗାଣ ବର୍ଷାରେ ଧୋଇଯାଇଛି, ଫଳରେ ଯାଆସ କରୁଥିବା ଗାଡ଼ିଗୁଡ଼ିକ ବନ୍ଦ ରହିଥିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ତେଲକୋଇଲି ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ବ୍ଲକ ହୋଇଥିବାରୁ ପ୍ରତିଦିନ ଲୋକେ ତେଲକୋଇଲି ସହ ସଂଯୋଗରେ ଥାଆନ୍ତି, କିନ୍ତୁ ଲଗାଣ ବର୍ଷାରେ ପିଠାଗୋଳା ଠାରୁ ତେଲକୋଇଲି ଯିବା ରାସ୍ତାର ପଙ୍ଗାଠାରେ ରାସ୍ତା ଧସିଯାଇଛି। ତୁରନ୍ତ ଏହି ରାସ୍ତା ମରାମତି ପାଇଁ ଦାବି ହୋଇଛି। ଆଜ୍ଞା, କହିବାର କାରଣ ଏହିକି ଯେ ଆମ ରାସ୍ତା ବହୁତ ଶୋଚନୀୟ, ଆପଣ ଦେଖିପାରୁଛନ୍ତି ଆମ ରାସ୍ତା ପୁରା ଶୋଚନୀୟ। ଯେତେବେଳେ ଆମେ ସେ ଆପଣଙ୍କ ପିଠାଳ ପାଖରେ ଗୋଟେ ପୋଲ ହୋଇଛି, ଆପଣ ଦେଖିଥିବେ, ସେଇ ସରକାର ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ କିନ୍ତୁ କିଛି ଲାଭ ନାହିଁ। ଆଜ୍ଞା, ଯେତେବେଳେ କାହିଁକିନା ଆମ ଗାଁରେ ତ ଲୋକ ରୋଗୀଗ୍ରସ୍ତ ପଡ଼ୁଛନ୍ତି, ଆମେ ତାଙ୍କୁ ଖର୍ଚ୍ଚ ଭେଙ୍ଗି ନେଉଛୁ। ରାସ୍ତା ଏମିତି ସରକାର ଆସୁଛନ୍ତି, ରାସ୍ତା ଟିକେ ମାଟି ପକାଇ ପଡ଼ୁଛନ୍ତି, କିନ୍ତୁ କୌଣସି ସରକାର ଆସୁଛନ୍ତି ରାସ୍ତା ପାଇଁ ଟିକେ ପଦକ୍ଷେପ ନେଇପାରୁନାହାନ୍ତି। ଆମକୁ କହିବା ମତଲବ କି ସାର୍, ଏ ରାସ୍ତା ଟିକେ ଯେମିତି ସରକାରଙ୍କୁ କହିକି ଆପଣ ଟିକେ ରାସ୍ତାରେ କାମ ମରାମତି କରନ୍ତୁ। ମୁଁ କହିବାକୁ ଚାହେଁ ଯେ ଆଜି 10-8 ବର୍ଷ ହେଲାନି ଲୋକ ବହୁତ ଅସୁବିଧାରେ ଆଉ ସମ୍ମୁଖୀନ ହେଉଛନ୍ତି। ଏ ଯେ ବସ୍ ବି ବାଟରେ ଠକି ରହିଛି, ଧଡ଼ା ବାଟ ଖୋଲି ଦେଇଛି, ଲୋକ ଏ ବହୁତ କଷ୍ଟ ପାଇଲେ ନା, ଆର କେମିତି ବିଚାର କରାଯିବ ଆପଣଙ୍କୁ ଜଣେଇଲୁ। ଏଇ ଦୀର୍ଘ ଦିନ ଏଇ ବସ୍ ବର୍ତ୍ତମାନ ଘାଟି ବର୍ତ୍ତମାନ ଗୋଟେ ମୋଟରସାଇକେଲ ଯିବା ପାଇଁ ଅକ୍ଷମ ହେଉଛି, ଆଉ କୌଣସି କଣ୍ଟ୍ରାକ୍ଟର କହିଲେ ବି କାମ ବଦ୍ରିପାତ୍ର ମଝିରେ ଆସିଥିଲା, କହିଲା ରାସ୍ତା କାମ ଚାଲିଛି, ଦେଖା ବଦ୍ରିପାତ୍ର ତା'ର ସିଏ ତା'ର ପଦକ୍ଷେପ କିଛି ନେଉନି। ଭିଡ଼ିଓ କଲେକ୍ଟର ଏବେ କେହି ବି ସେ ବିଷୟରେ ଶୁଣୁନାହାନ୍ତି, ଆମେ ବହୁତ ବର୍ତ୍ତମାନ ହଇରାଣ ହେଉଛୁ। ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ଚାଇଲ୍ଡ ହୋମ୍ଗୁଡ଼ିକର ଆନୁଷାଙ୍ଗିକ ବ୍ୟବସ୍ଥାକୁ ଯାଞ୍ଚ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସରକାରଙ୍କ ସବୁ ନିର୍ଦ୍ଦେଶଙ୍କୁ ଫାଙ୍କି ଗଢ଼ି ଉଠିଛି ମାଳ ମାଳ ଚାଇଲ୍ଡ ହୋମ୍, କିନ୍ତୁ ସବୁ ଦେଖିବି ଶିଶୁ ସୁରକ୍ଷା ବିଭାଗ ତଥା ପ୍ରଶାସନ ପୁରା ଚୁପ୍। ଦେଖିବା ଗଜପତି ଜିଲ୍ଲା ମୋହନାରୁ ଗ୍ରାଉଣ୍ଡର ରିପୋର୍ଟ। ଶିଶୁ ସୁରକ୍ଷା ନିମନ୍ତେ ପ୍ରଶାସନକୁ ଅଧିକ କ୍ରିୟାଶୀଳ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର, କିନ୍ତୁ ପ୍ରଶାସନର ନାକନିଶ ତଳେ ଗଢ଼ି ଉଠୁଛି ବେଆଇନ ଚାଇଲ୍ଡ ହୋମ୍। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଏଭଳି 50ରୁ ଉର୍ଦ୍ଧ୍ୱ ଚିଲ୍ଡ୍ରେନ୍ ହୋମ୍ ବେଆଇନ ଭାବେ ଗଢ଼ି ଉଠୁଥିବା ଅଭିଯୋଗ ହୋଇଛି, ଯେଉଁଠି ଶିଶୁମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯଥା ଶୌଚାଳୟ, ସ୍ୱଚ୍ଛ ରୋଷେଇ ଘର ଓ ଶିଶୁମାନଙ୍କ ଶୋଇବା ନିମନ୍ତେ ବେଡ୍ର ବି ବ୍ୟବସ୍ଥା ନାହିଁ। ଏଭଳିକି କିଛି ଚିଲ୍ଡ୍ରେନ୍ ହୋମ୍ରେ ଶିଶୁମାନଙ୍କୁ ଶ୍ରମିକ ଭାବେ ବ୍ୟବହାର କରାଯାଉଥିବା ଓ ଗାଈ ଗୁହାଳରେ ରହିଲା ଭଳି ଶିଶୁମାନଙ୍କୁ ରଖାଯାଉଥିବା ଭିଜୁଆଲ୍ ବି ହେଡ୍ଲାଇନ୍ ଓଡ଼ିଶା ହାତରେ ଲାଗିଛି, ଯାହା ପ୍ରଶାସନିକ ପାରିବା ପଣିଆକୁ ଜଳ ଜଳ କରି ଦେଖାଇ ଦେଉଛି। ଇଏ ତ ଗୋଟେ ସତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଯେଉଁ ପିଲାମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି, ଅଥଚ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ଦେଲେ ମଧ୍ୟ ଏ ଯେଉଁ ବେଆଇନ ଭାବେ ପ୍ରାୟ 50 ଆମ ଅଞ୍ଚଳରେ ଅନୁଷ୍ଠାନ ରହିଛି ଯେଉଁମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ନାହିଁ, ପିଲାମାନେ ତଳେ ଶୁଅନ୍ତି, ଖାଇବା ପିଇବାର ଉପଯୁକ୍ତ ବ୍ୟବସ୍ଥା ନାହିଁ, ଲେଟ୍ରିନ୍ ଯେଉଁ ଭାବରେ ପ୍ରୋଭିଜନ୍ ଅଛି ସରକାରଙ୍କର ସେଭଳି ଭାବରେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ପ୍ରକ୍ରାନ୍ତରେ କହିବାକୁ ଗଲେ ତାଙ୍କୁ ଉତ୍ସାହିତ କଲା ଭଳି ଲାଗୁଛି ମୋତେ କର୍ତ୍ତୃପକ୍ଷ, କାରଣ ତା'ର ଯେଉଁ ପିଲାମାନଙ୍କୁ ଯେଉଁଭଳି ସୁରକ୍ଷା ଦେବା କଥା ସେ ସୁରକ୍ଷା ପ୍ରତିବଦଳରେ ଏମାନେ ଗୋଟେ ବ୍ୟବସାୟିକ ଅନୁଷ୍ଠାନରେ ଯେଉଁ କୋମଳମତି ଶିଶୁମାନଙ୍କୁ ନେଇ କରୁଛନ୍ତି, ନିଜେ ଲାଭବାନ ଏବଂ ନିଜ ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ବାହାପା ନେଇ ଗୋଟେ ପିଲାମାନଙ୍କୁ ଅତି କଦର୍ଯ୍ୟ ଭାବରେ ବ୍ୟବହାର କରାଯାଉଛି, ଯେଉଁଟାକି ତା ଭିତରେ ଯେ କେତେ ବଡ଼ ଲୋକ ହେବେ ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦିଆଯାଉଛି ବୋଲି ମୋର ମନେ ହୁଏ। ଅନ୍ୟପଟେ ଅଧିକାଂଶ ଚାଇଲ୍ଡ ହୋମ୍ ଜିଲ୍ଲାପାଳ କିମ୍ବା ଶିଶୁ ସୁରକ୍ଷା ସମିତିର ସ୍ୱୀକୃତି ମଧ୍ୟ ପାଇନାହାନ୍ତି, କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ମାଲିକମାନେ ପ୍ରଶାସନକୁ ଫାଙ୍କି ଟ୍ରଷ୍ଟ ଆକ୍ଟ ଅନୁଯାୟୀ ସବ୍ରେଜିଷ୍ଟର କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ କରି ଚାଇଲ୍ଡ ହୋମ୍ ଚଳାଉଥିବା ଅଭିଯୋଗ ବି ହୋଇଛି। ଏଭଳି ବ୍ୟାନ୍ ଚିଲ୍ଡ୍ରେନ୍ ହୋମ୍ଗୁଡ଼ିକୁ ତୁରନ୍ତ ବନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପିଲାମାନଙ୍କ ପାଇଁ ବୋଲିକି ଉତ୍ତମ ଖାଦ୍ୟ, ଉତ୍ତମ ବସ୍ତ୍ର ଏବଂ ଉତ୍ତମ ଅଧ୍ୟୟନ ପାଇଁ ବୋଲିକି ପରିବେଶ ଦରକାର, ସେମାନଙ୍କର ଖାଇବା ପାଇଁ ଗୋଟେ ଡାଇନିଂ ଟେବୁଲ ଦରକାର, ଶୋଇବା ପାଇଁ ଗୋଟେ ଖଟିଆ ଦରକାର ଏବଂ ପାନୀୟ ଜଳର ବ୍ୟବସ୍ଥା ବି ଦରକାର, ଏବଂ ବିଭିନ୍ନ ବେଳେ ଅସୁସ୍ଥ ଅବସ୍ଥାରେ ବିଭିନ୍ନ ପ୍ରକାର ମାନେ ଜଳ ଏବଂ ପାନୀୟ ମାନେ ଖାଦ୍ୟ ଖାଇକି ବହୁ ସମସ୍ୟାର ସମ୍ମୁଖୀନ ହୋଇକି ରୋଗଗ୍ରସ୍ତ ହେଉଛନ୍ତି, ଏବଂ ସେମାନଙ୍କ ପାଇଁ ବୋଲି କୌଣସି ପ୍ରକାର ନିୟମ ବଳି ନଥାଇକି ମଧ୍ୟ ଛାତ୍ରବାସ ଗୁଡ଼ାକ ଖୋଲୁଛନ୍ତି, ଯେଉଁଟାକି
ଆଇନତଃ ଜେଜେ ଆକ୍ଟରେ ସେମାନେ ନିଶ୍ଚିତ ଭାବରେ ଆଇନଗତ ଶୃଙ୍ଖଳାଗତ ମାନେ ରେଜିଷ୍ଟ୍ରେସନ୍ କରିବା କଥା, କିନ୍ତୁ ସେସବୁ ଗୁଡ଼ା ନ କରିକି ବେନିୟମ ଭାବରେ ଛତୁ ଫୁଟିଲା ଭଳିଆ ଯେଉଁଠି ସେଇଠି ହଷ୍ଟେଲମାନ ଖୋଲି ପିଲାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମୋହନା ଅଞ୍ଚଳରେ ଏବେ ମୋହନା ବ୍ଲକରେ ମୁଁ ଯାହା ଅନୁମାନ କରିଛି କିମ୍ବା ଆମେ ବହୁତ ଦିନ ହେଲା ଦେଖି ଆସୁଛୁ, ପ୍ରାୟ 50ରୁ ଅଧିକ ବେଆଇନ ଭାବେ ଶିଶୁ ଆମର ସୁରକ୍ଷା କେନ୍ଦ୍ର ଗୁଡ଼ାକ ଚାଲିଛି, ଯେଉଁଠିକି ଯେଉଁ ପ୍ରକାର ସରକାରଙ୍କର ବ୍ୟବସ୍ଥିତ ଢଙ୍ଗରେ ରହିବା କଥା, ଲାଟ୍ରିନ୍ କୂଅ କିମ୍ବା ସାବୁନ ତେଲଠୁ ଆରମ୍ଭ କରିକି ଖାଇବା ବ୍ୟବସ୍ଥା କୌଣସି ପ୍ରକାର ଠିକ୍ ସେ ଦିଆଯାଉନାହିଁ ଆମେ ଯାହା ଦେଖିଛୁ, କିନ୍ତୁ ନିୟମ ପ୍ରକାରେ ମାତ୍ର 7-8 ଥିବ ଆଉ ବେନିୟମରେ ପୁରା ଭରପୁର ହୋଇକି ରହିଛି। ସରକାରଙ୍କ ଦ୍ୱାରା ଯେଉଁ ଅନୁବନ୍ଧିତ ହୋଇକି ଏମାନେ ଖୋଲିବା କଥା, ମୋ ନଜରରେ ବୋଧହୁଏ ସେ ଅନୁବନ୍ଧିତ ହୋଇନାହିଁ। ମୋତେ ଲାଗୁଛି ବର୍ତ୍ତମାନ ମୋହନା ଗଜପତି ଜିଲ୍ଲାର ମୋହନା ବ୍ଲକ ଅଞ୍ଚଳରେ ଯେଉଁ ଶିଶୁ କେନ୍ଦ୍ର ଗୁଡ଼ାକ ଚାଲିଛି ଏକ ପ୍ରକାର ବେପାରରେ ଚାଲିଛି, ଆଉ ସେ ବେପାରରେ ମୋଟା ଅଙ୍କର ଲାଞ୍ଚ ନେଇକରି ସବୁ କାମ କରାଯାଉଛି, ଆଉ ଏତେ ଦିନ ହେଲା ଏଇଟା ବନ୍ଦ ହୋଇପାରୁନି। ଆମେ ବନ୍ଦ କରିବା ପାଇଁ ମଧ୍ୟ ଆଗରୁ ପଦକ୍ଷେପ ନେଇଥିଲୁ, ଆମେ ମୋହନା କଡ଼େ ରଙ୍ଗମାଟିଆ ପାଖାପାଖିରେ ମଧ୍ୟ ଧରା ହୋଇଥିଲା, କିନ୍ତୁ କୌଣସି ପଦକ୍ଷେପ ନେଲେ ନାହିଁ କୌଣସି ଅଫିସର। ଆମେ ବର୍ତ୍ତମାନ ଭାବୁଛୁ ଯେ ଏଇ ଆ ପଛରେ ବଡ଼ ବଡ଼ ଅଫିସରମାନଙ୍କର ମଧ୍ୟ ହାତ ଅଛି, ସେମାନେ ବି ହାତ ଗୁଞ୍ଜାରେ ଏଇ ସବୁ ଶିଶୁ କେନ୍ଦ୍ର ଚାଲିଛି, ନହେଲେ ଏତେ 50ରୁ ଅଧିକ ବେଆଇନ ଭାବେ ଏଠି ଚାଲିନଥାନ୍ତା। ବେଆଇନ ଚାଇଲ୍ଡ ହୋମ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଚାଇଲ୍ଡ ହୋମ୍ ଗୁଡ଼ିକର ଆନୁଷଙ୍ଗିକ ବ୍ୟବସ୍ଥା ଚାଇଲ୍ଡ ଲାଇନ୍ କିମ୍ବା ଶିଶୁ ସୁରକ୍ଷା ବିଭାଗ ଯାଞ୍ଚ ନ କରିବା ଶିଶୁ ସୁରକ୍ଷା ବିଭାଗର କାର୍ଯ୍ୟପନ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତି ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ହେଡ୍‌ଲାଇନ୍ ଓଡ଼ିଶା। 2.3 ରେ ସମୟ ହୋଇଛି ଏକ ବ୍ରେକ୍ର।